କିଶୋରୀ ଚରଣ ଦାସଙ୍କ ପ୍ରବନ୍ଧ ଲେଖକର ସଂସାର ଏକ ବିହଙ୍ଗା ଅବଲୋକନ। ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ଶ୍ରୀଯୁକ୍ତ କିଶୋରୀ ଚରଣ ଦାସ ଥିଲେ ଏକାଧାରରେ ଜଣେ ସୁନାମଧନ୍ୟ ପ୍ରାବନ୍ଧିକ, ଗାଳ୍ପିକ ଓ ଔପନ୍ୟାସିକ। ମାନବ ଚରିତ୍ରର ମନସ୍ତାତ୍ତ୍ୱିକ ବିଶ୍ଳେଷଣ ସହିତ ବିଷୟ ଉପସ୍ଥାପନାରେ ଦାର୍ଶନିକ ଦୃଷ୍ଟିଭଙ୍ଗୀ ଓ ଜୀବନ ଜିଜ୍ଞାସାର ପ୍ରତିଫଳନ ଥିଲା ତାଙ୍କ ଲେଖନୀର ବୈଶିଷ୍ଟ୍ୟ। ଠାକୁର ଘର, ଭଙ୍ଗା ଖେଳଣା, ଘର ବାହୁଡ଼ା, ମଣିହରା, ନାଲି ଗୁଲୁଗୁଲୁ ସାଧବ ବୋହୂ ଆଦି ଗଳ୍ପ ସଂକଳନ, 7ଟି ଦିନର ସତୀ, ନେତା ଓ ନେତ୍ରମଣି, ତୁମ ଆମ ଶତାବ୍ଦୀ, ବିଦେଶିନୀ, ସ୍ୱର୍ଗସୀମା ପ୍ରଭୃତି ଉପନ୍ୟାସ ତଥା କଥା ସାହିତ୍ୟର କଳା ଓ କାରିଗରୀ, ଚେନାଏ ପୃଥିବୀ ଚିରୁଡ଼ାଏ ଘର, ମୋର ତୁମେ, ମୋ ସମୟ, ମୋ ସାହିତ୍ୟ ଓ ଲେଖକର ସଂସାର ପ୍ରଭୃତି ପ୍ରବନ୍ଧ ସଂକଳନ ମାନଙ୍କରେ ଶ୍ରୀ ଦାସଙ୍କ ଜୀବନବାଦୀ ଦୃଷ୍ଟିଭଙ୍ଗୀ ବେଶ୍ ଜୀବନ୍ତ ଓ ସାର୍ଥକ। ଆଲୋଚ୍ୟ ଲେଖକର ସଂସାର ପ୍ରବନ୍ଧଟି ଶ୍ରୀଯୁକ୍ତ ଦାସଙ୍କ ଲେଖକର ସଂସାର ପୁସ୍ତକରୁ ସଂଗୃହୀତ। ସାହିତ୍ୟ ଭଲ ଭଲ ନାମରେ ନାମିତ ଏହି ପ୍ରବନ୍ଧଟି ଥିଲା ଉକ୍ତ ପୁସ୍ତକର ଶେଷାଂଶ। ସାହିତ୍ୟର ସଂଜ୍ଞା ବ୍ୟାପକତା, ସାହିତ୍ୟିକର ନୈତିକ ସୀମା ସରହଦ, ମନନଶୀଳତା ଓ ସାହିତ୍ୟ ଗରାଖର ଆଶା ଓ ଅଭିପ୍ସା ତଥା ସାମାଜିକ ସଚେତନତା ପ୍ରଭୃତି ତତ୍ତ୍ୱର ବ୍ୟାଖ୍ୟାନ ହିଁ ଆଲୋଚ୍ୟ ପ୍ରବନ୍ଧର ମୂଳ କଥା। ଜୀବନ ହିଁ ସାହିତ୍ୟର ଆଧାର। ଅନ୍ୟ ପକ୍ଷରେ ସାହିତ୍ୟ ହିଁ ଜୀବନ ପଥର ଦିଗ୍ବାରିଣୀ ଯନ୍ତ୍ର। ଏହା ହିଁ ଆଲୋଚ୍ୟ ପ୍ରବନ୍ଧର ଭାବବସ୍ତୁ। ସାହିତ୍ୟ ମାନବୀୟ ଚେତନାର ଦ୍ୟୁତି ଓ ବ୍ୟାପ୍ତି, ଅର୍ଥାତ୍ ସାହିତ୍ୟ ହିଁ ଜୀବନ ଓ ଜଗତ ସମ୍ପର୍କିତ ସଚେତନତାର ଆଧେୟ। ସାହିତ୍ୟ ନୀତିଦିନିଆ ବାସ୍ତବ ଘଟଣା ଓ ଭାବ ଭାବନାକୁ ନେଇ ଏଭଳି କୌତୁକ ଦେଖାଇବାର ପ୍ରୟାସ କରେ, ଯେଉଁଠାରୁ ଜାଣିହୁଏ ଯେ ଜୀବନ ସର୍ବଦା ନିତ୍ୟ ନୂତନ ବିସ୍ମୟରେ ଭରପୂର। ଏହି ବିସ୍ମୟ ହୋଇପାରେ ପ୍ରେମ, ମିଳନ ଓ ଆନନ୍ଦର ଅଥବା ବିଚ୍ଛେଦ ଓ ଅପମିଳନର। ସାହିତ୍ୟ ସେପାରିର ଦିବ୍ୟ ସମ୍ବାଦ, ଯାହାର ପ୍ରାପ୍ତିରେ ମଣିଷ ନିଜ ଅନ୍ତଃଜଗତର ଦିଗ୍ଦିଗନ୍ତର ଆକଳନ କରିପାରିବା ସହ ବାହ୍ୟ ଜଗତ ସମ୍ପର୍କରେ ସୂକ୍ଷ୍ମ ପରିଚୟ ଲାଭ କରିପାରେ। ବିଧାତାର ପୃଥିବୀ ଭାବ ଓ ଭାବନାର ଏକ ଅସରନ୍ତି ଗନ୍ତାଘର। ଦିବ୍ୟ ଚେତନା ହିଁ ଏହି ଭଣ୍ଡାର ଘରର ଚାବିକାଠି। ଜଣେ ପ୍ରସିଦ୍ଧ ସମାଲୋଚକଙ୍କ ଭାଷାରେ ଏ ସଂସାର ସମ୍ପଦ। ସାହିତ୍ୟକାରର ମୌଳିକ ଆନନ୍ଦ ପାଇବାରେ ଓ ଦେବାରେ ଏହି ପ୍ରାପ୍ତି ଓ ବ୍ୟାପ୍ତି ହିଁ ସଚେତନତାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ପାହାଚ। ସାହିତ୍ୟଦତ୍ତ ଆନନ୍ଦ ଜରିଆରେ ପର ଆପଣାର ସଂକୀର୍ଣ୍ଣ ବିଚାରବୋଧ ଦୂର ହେବା ସହ ମଣିଷର ଅହଂ ପ୍ରଶମିତ ହୁଏ। କବି ରବୀନ୍ଦ୍ରନାଥ ଠାକୁରଙ୍କ ଭାଷାରେ ଯୁକ୍ତ କର ହେ ସବାଇ ସଙ୍ଗେ ମୁକ୍ତ କର ହେବ ବନ୍ଧ, ଅର୍ଥାତ୍ ବନ୍ଧନରୁ ମୁକ୍ତ ହେବାକୁ ହେଲେ ସମସ୍ତ ବ୍ୟକ୍ତିଗତ ବିଷୟକୁ ତ୍ୟାଗ କରି ବିଶ୍ୱଚେତନା ସହିତ ସଂଯୁକ୍ତ ହେବାକୁ ପଡ଼ିବ। ଜୀବନରେ ଜ୍ଞାନ, ଭକ୍ତି
କର୍ମଯୋଗର ସଂଯୋଗ ଆଣିବାକୁ ପଡ଼ିବ। ଯାଁ ପଲ୍ ସାନ୍ତ୍ରେଙ୍କ ନକାରାତ୍ମକ ଯୁକ୍ତି ହି ଇଜ୍ ଦ ଅଦର ପର୍ସନକୁ ବାତିଲ କରି ବିଶ୍ୱଜନନୀ ହେବାକୁ ପଡ଼ିବ ଏବଂ ସେତେବେଳେ ହିଁ ଜୀବନ କ୍ଷେତ୍ରରେ ସାହିତ୍ୟର ପ୍ରୟୋଗ ସାର୍ଥକତା ଲାଭ କରିପାରିବ। ମଣିଷ ଚିହ୍ନିବାର ଶ୍ରେଷ୍ଠ ଗଣିତ ହିଁ ସାହିତ୍ୟ। ଏହାର ପଠନ ଦ୍ୱାରା ନିଜକୁ ଚିହ୍ନିବା ଅର୍ଥ ଅପରକୁ ଚିହ୍ନିବା। ସଚେତନତାର ଦର୍ପଣରେ ପର ଆପଣା ଚିହ୍ନା ଚିହ୍ନି ହେବା। ଏହି ଚେତନାର ଆବିଷ୍କାର ଦ୍ୱାରା ହିଁ ମଣିଷ ବୌଦ୍ଧିକ ସ୍ତରରେ ପହଞ୍ଚି ପାରିବ। ନିଜର ତଥା ଅପରର ସମସ୍ତ ଆନନ୍ଦକୁ ଅତିକ୍ରମ କରିଗଲେ ହିଁ ମଣିଷ ଆଧ୍ୟାତ୍ମିକ ଆନନ୍ଦ ପ୍ରାପ୍ତ ହେବ। ଶ୍ରୀ ମାଙ୍କ ଭାଷାରେ ଖେଳି ଜାଣିଥିଲେ ହିଁ ଭଗବାନଙ୍କ ଲୀଳାରେ ଲୀଳାୟିତ ହେବାର ଆନନ୍ଦ ମିଳିପାରିବ। ସବୁଠାରୁ ସାଂଘାତିକ ତଥା ସାର୍ବଜନୀନ ଅସନା ହେଲା ଆତ୍ମସଠତା। ମୁଁ ଭଲର ଭାବ ଏବଂ ମୁଁ ପ୍ରସନ୍ନ ଭାବ ଆତ୍ମସଠତାର ଦୁଇଟି ଦିଗ। ଆମର ସମସ୍ତ ବ୍ୟକ୍ତିଗତ ପାରିବାରିକ ତଥା ସାମାଜିକ ଦୁର୍ଦ୍ଦଶାର ଏହା ହିଁ ମୂଳ ମଞ୍ଜି। ସାହିତ୍ୟିକ ମଣିଷର ଏହି ଆତ୍ମସଠତାକୁ ତାରି ଆଗରେ ହିଁ ଖୋଲିଦିଏ। ନିଜ ଭାବମୂର୍ତ୍ତିକୁ ଭୂକ୍ଷେପ ନ କରି କବି ତାଙ୍କ ସାହିତ୍ୟ ଜରିଆରେ ନିଜକୁ ଏବଂ ନିଜ ଦର୍ପଣରେ ସଂସାରକୁ ବୁଝେଇବାର ଚେଷ୍ଟା କରିଥାଏ। ଏମିତିକା ବିପଦକୁ ଯିଏ ଜାଣିଶୁଣି ଆଡ଼େଇ ଯାଏ ସେ କଦାପି କବିପଦ ବାଚ୍ୟ ନ ହୋଇପାରେ। ଆଧୁନିକ ସାହିତ୍ୟ ଅନୁସାରେ ଆମ ଚେତନା ବିଭକ୍ତ ନୁହେଁ, ଅଧିକନ୍ତୁ ସଦାପ୍ରବଣ, ଚଳଚଞ୍ଚଳ, ଛାଇ ଆଲୁଅ। ଏଇ ଛାଇ ଆଲୁଅର ଚମତ୍କାରିତାକୁ ଦେଖି ବୁଝି ଆନନ୍ଦର ସହ ଆଗକୁ ଗତି କଲେ ମଣିଷ ଆତ୍ମସଠତାର ପାଲରେ ପଡ଼ିବ ନାହିଁ। ସାମ୍ପ୍ରତିକ ସମାଜ ପାଇଁ ଆଧୁନିକ ସାହିତ୍ୟର ଯଥେଷ୍ଟ ଉପଯୋଗିତା ରହିଛି। ଏହାର ସହୃଦୟ ପଠନ ଦ୍ୱାରା ସମାଜରୁ ହଠାତ୍ ଅନ୍ୟାୟ, ଅନୀତି ଓ କିଳାପୋତେଇ ଲୋପ ହୋଇ ନପାରେ, କିନ୍ତୁ ପ୍ରାବନ୍ଧିକଙ୍କ ଅନୁସାରେ ପ୍ରକୃତ ସାହିତ୍ୟର ଚାହିଦା ବଢ଼ିଲେ ସାହିତ୍ୟର ମୂଲ୍ୟ ବ୍ୟକ୍ତି ଚେତନା ସମାଜ ଚେତନାରେ ଜରିଗଲେ ଯଥାକ୍ରମେ ମଣିଷ ବଦଳିବ, ଉଆଁ ତାରା ଉଇଁବ। ସାହିତ୍ୟ କେବଳ ମନୋରଞ୍ଜନ ନୁହେଁ, ଅଧିକନ୍ତୁ ଏକ ବୌଦ୍ଧିକ ସଚେତନତା। ସାହିତ୍ୟ ଆମର ଦେବଦତ୍ତ ବୁଦ୍ଧିକୁ ଉସ୍କେଇ ଜଟିଳ ଜୀବନର ଅନେକ ଅସମାହିତ ଗଣ୍ଠିକୁ ଖୋଲିଦେଇ ସତ୍ୟର ସନ୍ଧାନ ଦିଏ। ଇନ୍ଦ୍ରିୟର ମନକୁ ଅତିକ୍ରମ କରି ଚିରନ୍ତନ ଦର୍ଶନର ପଥ ନିର୍ଦ୍ଦେଶ କରେ। ଏହା ହିଁ ସଫଳ ସାହିତ୍ୟ, ଯାହା ପାଠକ ମନରେ ମହତ୍ତର ମନୋରଞ୍ଜନ ସୃଷ୍ଟି କରି ମହା ଆନନ୍ଦ ପ୍ରଦାନ କରେ। ସାହିତ୍ୟର ଆଧାର ବାସ୍ତବ ଜୀବନ, ଯାହା ସକଳ ଜ୍ଞାନର ଗଙ୍ଗୋତ୍ରୀ। ଯେତେବେଳେ ଆମ ସମାଜର ଛାତ୍ରଛାତ୍ରୀ, ଶିକ୍ଷକ, ଅଧ୍ୟାପକ ଏବଂ ସାଧାରଣ ଲୋକ ସାହିତ୍ୟର ଦିବ୍ୟ ଚେତନା ସହ ଆତ୍ମସାକ୍ଷାତକାର କରିପାରିବେ, ସେତେବେଳେ ହିଁ ଆମ ତଥାକଥିତ ସମାଜର ଭାଗ୍ୟ ପରିବର୍ତ୍ତିତ ହେବ। କବି ଠାକୁର ଅଛବନ ହୋଇ ମଣିଷ ତଳେ ଗଣା ହେବେ। ଆମ ସମାଜର ତଥାକଥିତ ଛଦ୍ମବେଶୀ ବଡ଼ବଡ଼ିଆମାନଙ୍କ ସାହିତ୍ୟ ଭଲ ଭଲ କହି କଟା ଘାରେ ଚୂନ ଦେବା ଭଳି ମନ୍ତବ୍ୟର ଯଥାର୍ଥ ଉତ୍ତର ପ୍ରଦାନ କରିବାରେ ଶ୍ରୀ କିଶୋରୀଚରଣଙ୍କ ଆଲୋଚିତ ପ୍ରବନ୍ଧ ସାମଗ୍ରିକ ଭାବେ ସାର୍ଥକ ଓ ସଫଳ। ଏକ ମହତ୍ତର ସମାଜ ଗଠନରେ ସାହିତ୍ୟର ଅବଦାନକୁ ପ୍ରଦର୍ଶନ କରିବାରେ ପ୍ରାବନ୍ଧିକ ଶ୍ରୀଯୁକ୍ତ ଦାସଙ୍କ ଦୃଷ୍ଟିଭଙ୍ଗୀ ଯଥାର୍ଥରେ ପ୍ରଣିଧାନ ଯୋଗ୍ୟ।